ବା ଆପଣ ଯଦି ନୋନ୍ ହାଇପରଟେନ୍ସିଭ୍ କେସ୍ ତାହା ଆଉ ଆପଣ ବ୍ଲଡ଼ ପ୍ରେସରର ମେଡ଼ିସିନ ଖାଉଛନ୍ତି, ଆପଣମାନଙ୍କ ଘରେ ହଉ କିମ୍ବା ଆଖପାଖରେ ପଡ଼ିଶା ହଉ କିମ୍ବା ବନ୍ଧୁବାନ୍ଧବରେ କେହି ବି ହଉ, ଆପଣମାନେ ଶୁଣିଥିବେ ଯଦି କାହାର ବ୍ଲଡ଼ ପ୍ରେସର ଥାଏ, ତାହେଲେ ଡାକ୍ତରମାନେ ଆମକୁ ଏସବୁ ମେଡ଼ିସିନ, ଆପଣ ସବୁ ଜାଣିଥିବେ, କିନ୍ତୁ ଏଗୁଡ଼ାକୁ ବିନା ପ୍ରେସକ୍ରିପସନ୍ରେ ନେବେନି। ମୋର ଗୋଟେ ସଜେସନ୍ ରହିବ ଯେ ବିନା ପ୍ରେସକ୍ରିପସନ୍ ନେବେନି, ଯେଉଁଟାକି ଟେଲମିସାର୍ଟାନ୍ ହଉ, ଆମ୍ଲୋଡିପିନ୍ ହଉ, ନିଫେଡିପିନ୍ ହଉ, ଟର୍ସାମାଇଡ୍ ହଉ, ଫ୍ୟୁରେସାମାଇଡ୍ ହଉ, ପ୍ରୋପ୍ରାନଲ୍, ଏସବୁ ନାଁ ଶୁଣିଥିବେ। ଏଇଟା ସବୁ ଟ୍ୟାବଲେଟ୍ ଗୁଡ଼ାକ। ତ ଏଇ ମେଡ଼ିସିନ ଗୁଡ଼ାକ ଆପଣ ଯଦି ଖାଉଛନ୍ତି ଆଉ ଆପଣଙ୍କୁ କିଏ ସଜେଷ୍ଟ କଲା ଯେ ଏଗୁଡ଼ାକୁ ମଝିରେ ବନ୍ଦ କରିଦିଅନ୍ତୁ, କାହିଁକିନା ଯଦି ଆପଣ ଆକୁ ଖାଇବେ ତାହେଲେ ଜୀବନ ସାରା ଖାଇବା ପାଇଁ ପଡ଼ିବ, ତାହେଲେ ଏଇଟା ଆପଣ ସେଇ ଜିନିଷ କରିବେ ନାହିଁ। ଯଦି ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉଛନ୍ତି, ଯଦି ଡାକ୍ତର ଆପଣଙ୍କୁ ପ୍ରେସକ୍ରାଇବ୍ କରିଛନ୍ତି, ଡାକ୍ତରଙ୍କ ବିନା ପରାମର୍ଶରେ ବନ୍ଦ କରନ୍ତୁନି। କାହିଁକିନା ରିସେଣ୍ଟଲି ଆମର ଯେବେ କାଜୁଆଲିଟିକୁ ପ୍ରାୟ ପେସେଣ୍ଟ ଆସନ୍ତି ଏଇସବୁ କମ୍ପ୍ଲେନ୍ ନେଇ କି ସାର୍ ଖାଉଥିଲେ ଆଉ ତାଙ୍କ ବାଁ ହାତଟା, ବାମ ହାତଟା କାମ କଲାନି, ମାନେ ପାରାଲିସିସ୍ ହେଇଗଲା। ତ ଏସବୁର କାରଣ ମୁଁ ଯେତେବେଳେ ତାଙ୍କ ପାଖରୁ ହିଷ୍ଟ୍ରି ନିଏ, ମୁଁ ଜାଣିପାରେ ଯେ ପ୍ରାୟ ସବୁ ଏଲ୍ଡରଲି ଲୋକ ଥାଆନ୍ତି, ମାନେ ବୟସ ଅଧିକା ହେଇଯାଇଥିବ, ଆଉ ସେମାନଙ୍କର ହିଷ୍ଟ୍ରି ହେଲା they are known case of hypertension and diabetes। ସେମାନଙ୍କର ଡାଇବେଟିସ୍ ଥିବ, ନହେଲେ ହାଇପର ଟେନସନ୍ ଥିବ, ମାନେ ବିପି ଥିବ, ହାଇ ବ୍ଲଡ଼ ପ୍ରେସର ଲୋକ ହେଇଥିବେ, ଆଉ ସେମାନେ ମେଡ଼ିକେସନ୍ ବି ନେଉଥିବେ, ମାନେ ଏଇ ଟ୍ୟାବଲେଟ୍ ସବୁ ଖାଉଥିବେ। କିନ୍ତୁ ମଝିରେ କ'ଣ ହେବ ନା କାହାର ପ୍ରରୋଚନାରେ ହଉ କିମ୍ବା ଭୁଲି ଯାଆନ୍ତୁ କିମ୍ବା ଯଦି ପଇସା ପତ୍ରର ସୁବିଧା ବି ନହେଲା, ସେମାନେ ଏଇ ଔଷଧ ମାନେ ବନ୍ଦ କରିଦିଅନ୍ତି। ଫଳରେ କ'ଣ ହୁଏ ଦର୍ଶକ ବନ୍ଧୁ, ଆମର ଏଇ ମେଡ଼ିସିନ ଗୁଡ଼ାକ ବନ୍ଦ କରିଦେଲେ ଆମର ବିପି ସଡନ୍ ରିବାଉଣ୍ଡ ହାଇପର ଟେନସନ୍ ତାକୁ କୁହାଯାଏ, ଯେଉଁଥିରେ ବିପି ପୁଣି ଥରେ ହାଇ ହେଇଯିବ। ପୂର୍ବରୁ ଯେତିକି ଥିଲା, ମେଡ଼ିସିନ ଖାଇବା ପୂର୍ବରୁ ଯେତେ ଅଧିକା ରହୁଥିଲା, ତାଠୁ ଅଧିକା ହେଇଯିବ। ଫଳରେ କ'ଣ ହୁଏ, ଆମ ବ୍ରେନ୍ରେ ଯେଉଁ ବ୍ଲଡ଼ ଭେସଲ୍ ଅଛି, ସେ ବ୍ଲଡ଼ ଭେସଲ୍ ସବୁ ଫାଟିଯାଆନ୍ତି। ବ୍ଲଡ଼ ଭେସଲ୍ ଫାଟିଗଲେ ସେଠି ଆମର ହେମରେଜ୍ ହେବାର ଚାନ୍ସ ଅଛି, ମାନେ ଯାହାକୁ କୁହାଯାଏ ବ୍ରେନ୍ ଷ୍ଟ୍ରୋକ୍, ଯାହାକୁ କୁହାଯାଏ ହେମୋରେଜିକ୍ ଷ୍ଟ୍ରୋକ୍। ତେଣୁ ଏଇ ଭୁଲ ଜମା କରନ୍ତୁ ନାହିଁ। ଯଦି ଆପଣ ମେଡ଼ିସିନ ଖାଉଛନ୍ତି, ତାହେଲେ କଣ୍ଟିନ୍ୟୁ କରନ୍ତି, ଆଉ ଯଦି ବନ୍ଦ କରିବାର ଥାଏ, ଡାକ୍ତରଙ୍କ ପରାମର୍ଶ ନେଇକି ତାକୁ ଟ୍ୟାପର କରିବା ପାଇଁ ପଡ଼େ, ମାନେ ଧୀରେ ଧୀରେ କମାଇବା ପାଇଁ ପଡ଼େ। Thank you.